ନାମ ସୁଶୀଲ କୁମାର ସାମଲ, ମୁଁ ପରଜଙ୍ଗ ବ୍ଲକ ପଞ୍ଚାୟତରୁ କହୁଛି। ବିଜେଡ଼ିକୁ ଭୋଟ ଏଇଥିପାଇଁ ଦେଉଛନ୍ତି କି ଆମ ଗ୍ରାମରେ ବହୁତ ରୂପାନ୍ତରୀକରଣ ହୋଇଛି, ଯାହାକି ଛୋଟ ଛୁଆଙ୍କ ପାଇଁ ସ୍କୁଲର ଉପକାର ଏବଂ ବଡ଼ ଲୋକଙ୍କ ପାଇଁ କଲେଜର ଉପକାର, ବୃଦ୍ଧାମାନଙ୍କ ପାଇଁ ମେଡ଼ିକାଲର ଉପକାର, ଭତ୍ତାର ଉପକାର କରିଛନ୍ତି। ଏବଂ ସ୍କୁଲରେ ଆମର ଛୋଟ ଛୁଆଙ୍କ ପାଇଁ ବହୁତ କିଛି ଲ୍ୟାବ୍, ସ୍ମାର୍ଟ କ୍ଲାସ୍ ହେଇଛି, ଗାର୍ଡ଼େନ୍ ହେଇଛି, ଖେଳିବା ପାଇଁ ବହୁତ କିଛି ସ୍ପୋର୍ଟସ୍ ଇତ୍ୟାଦିର ବନ୍ଦୋବସ୍ତ କରିଦେଇଛନ୍ତି। ଆମର ସ୍କଲାରସିପ୍ ଏବେ ଛୋଟ ଛୁଆଙ୍କ ପାଇଁ ବି ଆମର ସ୍କଲାରସିପ୍ ହେଇଯାଇଛି, ଯେଉଁଥିରେ ବହୁତ କିଛି ସୁବିଧା ହେଉଛି ତାଙ୍କ ଖାତା ବହି ଇତ୍ୟାଦି କିଣିବା ପାଇଁ। ଆମର କଲେଜର ବି ରୂପାନ୍ତରୀକରଣ ହେଇଛି, ଯେଉଁଥିରେ ବର୍ଷକୁ ମହିଳାମାନଙ୍କ ପାଇଁ ହେଇଛି 10,000 ଏବଂ ପୁରୁଷମାନଙ୍କ ପାଇଁ ହେଇଛି 9,000। ମୋତେ 18 ବର୍ଷ ହେଇଛି, ମୋର ପ୍ରଥମ ଭୋଟ ଅଛି ମୋର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ବିଜେଡ଼ିକୁ ଭୋଟ ଏଥିପାଇଁ ଦେଉଛୁ ଯେ ଆମ ଗ୍ରାମରେ ମେଡ଼ିକାଲର ସୁବିଧା ନଥିଲା, ଏବେ ଆମ ଗ୍ରାମରେ ମେଡ଼ିକାଲର ସୁବିଧା ହେଇଛି। ଆମ ସ୍କୁଲରେ 5Tରେ ସ୍କୁଲର ରୂପାନ୍ତରୀକରଣ ହେଇଛି। ଆମ ଗ୍ରାମ କଲେଜର ରୂପାନ୍ତରୀକରଣ ହେଇଛି। ଆମ ଗ୍ରାମରେ ପାଣିର ବହୁତ ଅସୁବିଧା ଥିଲା, ଏବେ ପାଣିର ଆଉ କିଛି ଅସୁବିଧା ନାହିଁ। ଆମ ଗ୍ରାମରେ ବସଷ୍ଟାଣ୍ଡ ନଥିଲା, ଏବେ ବସଷ୍ଟାଣ୍ଡ ହୋଇଛି। ଆମ ଗ୍ରାମର ଷ୍ଟାଡ଼ିୟମକୁ ଏବେ 20 ଲକ୍ଷ ଟଙ୍କା ଆସିଛି ଷ୍ଟାଡ଼ିୟମର ରୂପାନ୍ତରୀକରଣ ହେବ ବୋଲି। ଏବଂ ଲୋକମାନଙ୍କର ଯାତାୟାତର ଅସୁବିଧା ହେଉଥିଲା, ଏବେ ଲକ୍ଷ୍ମୀ ବସ୍ 5 ଟଙ୍କାରେ ବହୁତ ଲୋକଙ୍କର ସୁବିଧା ଆଣିଛି। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କୁ 10 ଲକ୍ଷ, ପୁରୁଷଙ୍କୁ 5 ଲକ୍ଷ ପ୍ରତ୍ୟେକ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନା କରିଛନ୍ତି। ମୋତେ 18 ବର୍ଷ ହୋଇଛି, ମୁଁ ଏ ବର୍ଷ ପ୍ରଥମ ଭୋଟ ଦେବି। ମୁଁ ମୋ ପ୍ରଥମ ଭୋଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି। ବିଜେଡ଼ିକୁ ଯୁବଗୋଷ୍ଠୀ ଭୋଟ ଦେବାର ବହୁତ କିଛି କାରଣ ଅଛି, କାହିଁକିନା ମୁଁ ଯେମିତି ଗୋଟେ ଷ୍ଟୁଡେଣ୍ଟ, ମୋ ଉପରେ ବହୁତ ସାରା ଷ୍ଟୁଡେଣ୍ଟ ବି ଅଛନ୍ତି। ଆଣ୍ଡ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏଥର IYDP programme ହେଇଥିଲା, ଯେଉଁଥିରେ କି ଆମେ ମାନେ କି ବହୁତ ଏନକରେଜମେଣ୍ଟ ମିଳୁଛି ଆମକୁ କଲେଜ ଯିବା ପାଇଁ, କ୍ଲାସେସ୍ ଆଟେଣ୍ଡ କରିବା ପାଇଁ। ଦେନ୍ ନୂଆ ଓଡ଼ିଶାର ସ୍କଲାରସିପ୍ ବି ଆମକୁ ମିଳୁଛି, ଯେଉଁଥିପାଇଁ କି ବହୁତ ସାରା ଗରିବ ପିଲା ଅଛନ୍ତି ଯେଉଁମାନେ ଆଫୋର୍ଡ଼ କରିପାରୁନାହାନ୍ତି ପଢ଼ିବା ପାଇଁ, ତ ସେଇ ପଇସାରେ ନିଜର କିଛି ଇନଷ୍ଟ୍ରୁମେଣ୍ଟ ବି କିଣୁଛନ୍ତି ପଢ଼ାପଢ଼ି, ଯେମିତିକି ଖାତା, ପେନ୍, ବହୁତ କିଛି। ଆଣ୍ଡ ଆମକୁ ହେଲ୍ଥ କାର୍ଡ଼ ବି ଇସ୍ୟୁ ହେଉଛି, ଯେଉଁଥିପାଇଁ କି ଆମେ ଫ୍ରିରେ ନିଜର ଟ୍ରିଟମେଣ୍ଟ ବି କରିପାରିବୁ। ସ୍ମାର୍ଟ ସ୍କୁଲ, ITI, ତାପରେ ଆମର କଲେଜରେ ବହୁତ ସାରା ଲାବୋରେଟୋରିଜ୍ ଆଣ୍ଡ ହଲ୍ସ, ଏସବୁ ବହୁତ କିଛି ଡେଭଲପମେଣ୍ଟ ଚାଲିଛି। ତ ଯୁବପିଢ଼ି ନିଶ୍ଚୟ ଭାବରେ ଭୋଟ ଦେବେ ବିଜେଡ଼ିକୁ ଏଇସବୁ କାରଣ ପାଇଁ। ହଁ, ନିହାତି ଭାବରେ ଲକ୍ଷ୍ମୀ ବସ୍ ପାଇଁ। ଲକ୍ଷ୍ମୀ ବସ୍ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଚାଲିଛି, ଯେଉଁଥିପାଇଁ କି ଆମେ ବହୁତ ସାରା ବେନିଫିଟ୍ସ ହେଉଛୁ, ଯେମିତିକି ଏ ଆଖପାଖ ଜାଗାର ଲୋକମାନେ କି ପିଲାମାନେ ପାଠ ପଢ଼ୁଛନ୍ତି ଏଠି, ବହୁତ ସାରା ଜବ୍ ବି କରୁଛନ୍ତି। ଇଭିନ୍ ଲେଡ଼ିଜ୍ ମାନେ ବି ମିଶନ ଶକ୍ତି ତରଫରୁ ବହୁତ ଜାଗାରେ ଅଛନ୍ତି, ତ ଅଧିକା ଆମାଉଣ୍ଟ ଦେଇକି ଯିବା ଆସିବା ପାଇଁ ଏଫୋର୍ଡ଼ କରିପାରୁନାହାନ୍ତି, ଯେଉଁଥିପାଇଁ କି ଲକ୍ଷ୍ମୀ ବସ୍ 5 ଟଙ୍କା ବା କମ୍ ପଇସାରେ ସେମାନେ ଏଫୋର୍ଡ଼ କରିପାରିବେ ଯିବା ଆସିବା ପାଇଁ। କଲେଜ ପିଲା, ସ୍କୁଲ ପିଲା, ଆଉ ଆମେ ନିଜେ ବି ଯିବା ଆସିବା କରୁଛୁ ବସ୍ରେ, ତ ବହୁତ କମ୍ ପ୍ରାଇସ୍ରେ ଯିବା ଆସିବା ବି ହେଇଯାଉଛି ଆଉ ଆମେ ବହୁତ ଇଜିଲି ସୁବିଧାରେ ବି ଯାଇ ଆସିପାରୁଛୁ ସେଥିରେ। ଏଇଟା ହେଉଛି ମୋର ପ୍ରଥମ ଥର ଭୋଟ, ତ ମୁଁ ଫାର୍ଷ୍ଟ ଭୋଟ ଦେବାକୁ ଚାହିଁବି ବିଜେଡ଼ିକୁ, ନବୀନ ସରକାରଙ୍କୁ। ଆଉ ସମସ୍ତେ ଯେତେ ଯୁବପିଢ଼ି ଅଛନ୍ତି, ସମସ୍ତେ ବି ନବୀନ ସରକାରଙ୍କୁ ଦେବା ଉଚିତ, କାରଣ ଆମେ ବହୁତ ସାରା ବେନିଫିଟ୍ସ, ଡେଭଲପମେଣ୍ଟ ୱାର୍କ ସବୁ କିଛି ପାଉଛୁ। ତ ଆମେ ପୁଣି ଚାହିଁବୁ ପୁଣି ଥର ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଏଥର ନବୀନ, ଷଷ୍ଠ ଥର ନବୀନ। ଏଥର ବି ନବୀନ, ଷଷ୍ଠ ଥର ବି ନବୀନ। ଏଥର ବି ନବୀନ, ଷଷ୍ଠ ଥର ବି ନବୀନ।